ମହେଶ୍ୱର ରାଉତ, ଏଆଇଟିୟୁସି କେଉଁଝର ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ଏଆଇଟିୟୁସି ଅଧୀନରେ ଏଆଇଟିୟୁସି ଆଫିଲିଏଟେଡ୍ କେଉଁଝର ମାଇନ୍ସ ଫରେଷ୍ଟ ୱାର୍କର୍ସ ୟୁନିୟନର ଅଧୀନରେ କାମ କରୁଥିବା ଜିଲ୍ଲାର ସମସ୍ତ ଖଣି ଏବଂ କାରଖାନାର ଶ୍ରମିକମାନେ, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କର ପରିଷଦର, ଜିଲ୍ଲା ପରିଷଦର ବୈଠକ ଅନୁଷ୍ଠିତ ହେଉଛି ଏବଂ ଏହି ବୈଠକରେ ଜିଲ୍ଲାରେ ଖଣି ଶ୍ରମିକମାନଙ୍କର, କାରଖାନା ଶ୍ରମିକମାନଙ୍କର ସମସ୍ୟା ସମ୍ପର୍କରେ ବିଶେଷ ଭାବେ ଆଲୋଚନା ହେଇଛି ଏବଂ ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ସ୍ଥାନୀୟ ଲୋକମାନଙ୍କୁ ଖଣି ଏବଂ କାରଖାନାରେ ନିଯୁକ୍ତି ଦେବା, ଇଏ ମୁଖ୍ୟତଃ ମୁଖ୍ୟ ଦାବି। ଏବଂ ଖଣି ମାଲିକମାନେ ଶ୍ରମିକମାନଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେମାନେ ରାଜନୈତିକ ଦଳକୁ ଚାନ୍ଦା ଶହ ଶହ କୋଟି ଟଙ୍କା ଚାନ୍ଦା ଦେଉଥିବା ସମୟରେ ସେମାନେ ଶ୍ରମିକମାନଙ୍କ ପାଇଁ ଘର, ପାନୀୟ ଜଳ, ଚିକିତ୍ସାର ସୁବିଧା ଯୋଗାଇବାରେ ବିଫଳ ହୋଇଛନ୍ତି। ତା ବିରୁଦ୍ଧରେ ଭବିଷ୍ୟତରେ ଆନ୍ଦୋଳନ କରିବା ଏବଂ ଶ୍ରମିକମାନଙ୍କୁ ଅଧିକ ବୋନସ୍ ଏବଂ ମଜୁରୀ ବୃଦ୍ଧି କରିବା ଦାବି ନେଇକରି ଆନ୍ଦୋଳନ କରିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି।